ଦେଖୁନୁ କେତେବେଳେ ଏଫଆଇଆର ହେଇଛି, ଗୋଟେ ଏଫଆଇଆର ଆଉ ଗୋଟେ କାଉଣ୍ଟର ଏଫଆଇଆର ହେଇଛି, ଦୁଇଟା ଏଫଆଇଆର ହେଇଛି ଘଟଣା ଉପରେ। ଗୋଟେ ଏଫଆଇଆର ଦେଇଛନ୍ତି ବାବୁସାନଙ୍କ ପତ୍ନୀ, ଆଉ ଗୋଟେ ଏଫଆଇଆର ଦେଇଛନ୍ତି ପ୍ରକୃତି ମିଶ୍ରଙ୍କ ମାଆ। ଏଫଆଇଆର କାଉଣ୍ଟର ଏଫଆଇଆର ହେଇଛି, ତଦନ୍ତ ଚାଲିଛି, ଏବଂ ଯେହେତୁ ଗୋଟେ ନନ୍ ଭେଲେବୁଲ୍ ଅଫେନ୍ସ ଅଛି, ସେ ହାଇକୋର୍ଟରେ ଆଣ୍ଟିସିପେଟରୀ ବେଲ୍ ପାଇଁ ଆସିଛନ୍ତି। ହାଇକୋର୍ଟର ସିରିଏଲ୍ ନମ୍ବର ଅନୁସାରେ କେସ୍ ପଡ଼ିଲା, ହାଇକୋର୍ଟ ଯାହା ରାୟ ଦେବେ ତାକୁ ମଧ୍ୟ ସେ ବାଇଣ୍ଡିଂ ସମସ୍ତଙ୍କ ଉପରେ ମାନିନେବେ। ଏବଂ ସେପର୍ଯ୍ୟନ୍ତ ଯଦି ତା ଭିତରେ କିଛି ମିଳାମିଶା ଉଦ୍ୟମ ହେଉଛି ଉଭୟଙ୍କ ପକ୍ଷରେ, ଯଦି କିଛି ମିଳାମିଶା ଉଦ୍ୟମ ହେଲା ଏବଂ ଯଦି ଏଇ ଘଟଣାଟା ଯଦି ଗୋଟେ ଆପୋଷ ସମାଧାନ ହୋଇପାରିଲା ଆଉଟସାଇଡ଼ କୋର୍ଟ ବା ଆଉଟସାଇଡ଼ ପୋଲିସ ଷ୍ଟେସନ, ଘରୋଇ ସ୍ତରରେ ଯଦି କିଛି ଆପୋଷ ମିଳାମିଶା ହୋଇଯାଇପାରିଲା, ତାହେଲେ ହୁଏତ ଆଉ କୋର୍ଟ କଚେରୀକି ଯିବା ଦରକାର ପଡ଼ିବନି, ହୁଏତ ଆଉ କେସ୍ ଏଫଆଇଆର ଚାର୍ଜସିଟ୍ ହେବ ନାହିଁ, ଏବଂ ତଦନ୍ତ ମଧ୍ୟ ଆଉ ଆଗକୁ ଯିବାର କିଛି ଆବଶ୍ୟକ ନାହିଁ। ଆଉ ଏସବୁ ୱାଇଫ୍ ହଜବ୍ୟାଣ୍ଡ ଡିସ୍ପ୍ୟୁଟ୍ରେ, ଘରୋଇ କଳିରେ ଆପଣ ୟୁଜୁଆଲି ସବୁ କୋର୍ଟ ବାହାରେ ଯେତେ କମ୍ପ୍ରମାଇଜ୍ କରିଦେଲେ ସେଟା ବେଟର, ଆଉଟସାଇଡ଼ କୋର୍ଟ ଯେତେ ସେଟେଲମେଣ୍ଟ କରିଦେଇପାରିବେ ବେଟର। ଆଉ ଏଇ ଯେଉଁ ଇନ୍ସିଡ଼େଣ୍ଟ ହେଇଛି, ଏଗୁଡ଼ାକ ମୁଁ ବାରମ୍ବାର କହିଆସିଛି ଆପଣଙ୍କୁ, ସମସ୍ତଙ୍କୁ କହିଆସିଛି, ଏଗୁଡ଼ା ସବୁ ଆଜିକାଲି ଗୋଟେ କମନ୍ ଇନ୍ସିଡ଼େଣ୍ଟ ଭଳିଆ ହେଇଗଲାଣି। ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ବିଟୁଇନ୍ ୱାଇଫ୍ ଆଣ୍ଡ ହଜବ୍ୟାଣ୍ଡ ଦ୍ୟାଟ୍ ହାଜ୍ ବିକମ୍ କମନ୍ ନାଓ ଡେଜ୍, ଆଣ୍ଡ ମିସ୍ଅଣ୍ଡରଷ୍ଟାଣ୍ଡିଂ ଫର୍ ଦିସ୍ ଏକ୍ସଟ୍ରା ମ୍ୟାରିଟାଲ୍ ରିଲେସନ୍ସିପ୍ ଦ୍ୟାଟ୍ ଇଜ୍ ମୋର୍ କମନ୍। ତେଣୁ ଏହି ପରିପ୍ରେକ୍ଷୀରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏତ, ଯିଏ ଯାହା ଅଭିଯୋଗ କରୁଛି ସେ ଅଭିଯୋଗର ସତ୍ୟାସତ୍ୟ ନଥାଇପାରେ, କିନ୍ତୁ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯେତେବେଳେ କ୍ରିଏଟ୍ ହେଇଛି ଏବଂ ଗୋଟେ ଏଫଆଇଆର ଯେତେବେଳେ ହେଇଛି, ଉଭୟ ପାର୍ଟି ପ୍ରିକସନ୍ ନେବା ପାଇଁ ଚେଷ୍ଟା କରିବେ, ପ୍ରିକସନ୍ ନେଇଛନ୍ତି, ନେଉଛନ୍ତି ମଧ୍ୟ। ତା ପୂର୍ବରୁ ଯଦି କମ୍ପ୍ରମାଇଜ୍ ପାଇଁ ଯେଉଁ ଉଦ୍ୟମ ଚାଲିଛି, ଏବଂ ମୁଁ ଆଶା କରୁଛି ଉଭୟ ରାଜି ଅଛନ୍ତି, ଏବଂ ଯଦି ସେଟେଲମେଣ୍ଟ ହୋଇଯିବ ଏବଂ ସିଏ ତାଙ୍କର ଘର ସଂସାର ପିସ୍ଫୁଲି କରିବେ, ତେଣୁ ହୁଏତ ଆଗକୁ ଏ ଘଟଣା ଆଉ ବଢ଼ିବ ନାହିଁ। ଆଉ ଯଦି ସେଟେଲମେଣ୍ଟ ନ ହୋଇପାରିଲା ଯଦି, ତାହେଲେ ହୁଏତ ଯାହା ଆଇନ ତା ବାଟରେ ଯିବ, କିନ୍ତୁ ବହୁତ ସମ୍ଭାବନା କେସ୍ ସେଟେଲମେଣ୍ଟ ହୋଇଯିବ, ଆଉଟସାଇଡ଼ କୋର୍ଟ ସମାଧାନ ହୋଇଯିବ, ଏବଂ ଆଉ ଆର ଯେମିତି ପୁନରାବୃତ୍ତି ନହେଉ ସେଥିପାଇଁ ମଧ୍ୟ ବାବୁସାନ ଯତ୍ନବାନ ହେଉଛନ୍ତି। ଏବଂ ସମସ୍ତଙ୍କ ଲେବୁଲରେ ଗୋଟେ ଚେଷ୍ଟା ଚାଲିଛି, ତାଙ୍କ ପରିବାର ଲେବୁଲରେ, ବାବୁସାନ ନିଜ ମଧ୍ୟ, ସମସ୍ତ ଲେବୁଲରେ ଗୋଟେ ଚେଷ୍ଟା ଚାଲିଛି, ଯେତେ ଦୂର ସମ୍ଭବ ଯେତେ ଶୀଘ୍ର ସମ୍ଭବ ଏହାର ଗୋଟିଏ ପରମାନେଣ୍ଟ ହୋଇଯାଉ ହେବା ପାଇଁ ସେମାନେ ମଧ୍ୟ ଉଦ୍ୟମ କରୁଛନ୍ତି। ଶୁଣନ୍ତୁ, ସମାଧାନ କରିବା ପାଇଁ ସେମାନଙ୍କର ବାବୁସାନ ତାଙ୍କର ମାଆ ବାପା ନିଜେ ଚେଷ୍ଟା କରିବା ଦରକାର, ଏବଂ ସେଥିରେ ମଧ୍ୟ ତାଙ୍କ ପତ୍ନୀ ନିଜେ, ତାଙ୍କର ଶାଶୁ ଶ୍ୱଶୁର, ତାଙ୍କର ମଧ୍ୟ ଆନ୍ତରିକତା ଦେବା ଦରକାର। ଏବଂ ସବୁଠୁ ବଡ଼ ଭୂମିକା ରହିବ ତାଙ୍କ ପତ୍ନୀଙ୍କର, ଯେହେତୁ ସିଏ ହଟ୍ ହୋଇଛନ୍ତି, ଆଘାତପ୍ରାପ୍ତ ହୋଇଛନ୍ତି, ମାନସିକ ସ୍ତରରେ ଆଘାତପ୍ରାପ୍ତ ହୋଇଛନ୍ତି, ସବୁଠୁ ବଡ଼ ଭୂମିକା ତାଙ୍କର ରହିବ। ତେଣୁ ସିଏ ଯଦି ପୂର୍ବ କଥାକୁ ସବୁ ଭୁଲିଯିବେ, ଏବଂ ଯଦି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥାଏ ତା ଭିତରେ ଚିନ୍ତା କରିକି, ସେ ଯଦି ପୁଣି ସେସବୁ କଥାକୁ ଭୁଲି ଯାଇକି ଗୋଟେ ନୂଆ ଲାଇଫ୍ ଆରମ୍ଭ କରିବାକୁ ଚେଷ୍ଟା କରିବେ, ବିଶେଷ କିଛି ଅସୁବିଧା ହେବ ନାହିଁ। ତେଣୁ ସବୁଠୁ ବଡ଼ ଭୂମିକା ହେଉଛି, ଆପଣ ବଡ଼ ଭୂମିକା ଯେଉଁ ପଚାରୁଛନ୍ତି, ସେଟେଲମେଣ୍ଟ ତ ସବୁବେଳେ ଦି ଇଣ୍ଟରଭେନ୍ସନ୍ ଅଫ୍ ସମ୍ ଆଉଟସାଇଡ଼ର୍ସ, ଭଦ୍ରଲୋକ, ବାପା ମାଆ, ଏସବୁ ସବୁଠୁ ବଡ଼ କଥା ହେଉଛି ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂଟା, ଯେ ସେଇମାନଙ୍କ ଭିତରେ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ସେଟେଲମେଣ୍ଟ କ'ଣ, ଆପଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ସହିତ ପୁଣି ଅଣ୍ଡରଷ୍ଟାଣ୍ଡିଂ ଫେରିଆସିବ, ଗୁଡ଼ ଅଣ୍ଡରଷ୍ଟାଣ୍ଡିଂ ଫେରିଆସିବ, ଭଲ ଅଣ୍ଡରଷ୍ଟାଣ୍ଡିଂ ବୁଝାମଣାକୁ ଫେରିଆସିବ, କମ୍ପ୍ରମାଇଜ୍ ହେଲା। ତେଣୁ ବଡ଼ ଭୂମିକା ହେଉଛି ସେଇମାନଙ୍କର, ବାବୁସାନଙ୍କ, ତାଙ୍କ ପତ୍ନୀଙ୍କର। ଆପଣ କହିବେ ବାପା ମାମାନେ ଚେଷ୍ଟା କରୁଛନ୍ତି, ଆମେ ଲୟାର ଚେଷ୍ଟା କରୁଛୁ, ପୋଲିସ ଚେଷ୍ଟା କରୁଛନ୍ତି, ରିଲେସନ୍ସ ଚେଷ୍ଟା କରୁଛନ୍ତି, କିନ୍ତୁ ଗୋଟେ ୱାଇଫ୍ ହଜବ୍ୟାଣ୍ଡ ଭିତରେ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ, ସେ ମିସ୍ଅଣ୍ଡରଷ୍ଟାଣ୍ଡିଂଟା ଦୂର ହୋଇଯିବ ସେତେବେଳେ, ଯେତେବେଳେ ହୁଏ ବୋଥ୍ ଅଫ୍ ଦେମ୍ ୱିଲ୍ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ ଇଚ୍ ଅଦର୍ ପ୍ରପର୍ଲି, ସେଥିରୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିବ। ବଡ଼ ଭୂମିକା ଯେଉଁ କାହାର ରହିବ ବୋଲି ପଚାରୁଛନ୍ତି, ବଡ଼ ଭୂମିକା ହିଁ ସେଇ ଦୁଇ ଜଣଙ୍କର ରହିବ, ସ୍ୱାମୀ ସ୍ତ୍ରୀଙ୍କର ରହିବ। ଏବଂ ସେମାନେ ଯେତେବେଳେ ଗୋଟେ ଅତୀତକୁ ଭୁଲିଯିବେ, ବା ଯେମିତି ଗୋଟେ ହେଇଥିଲା ବ୍ଲାକ୍ ଚାପ୍ଟର ଆସିଥିଲା ଲାଇଫ୍ରେ, ତାକୁ ଯେତେବେଳେ ଭୁଲିଯିବେ, ପୁଣି ଏଗେନ୍ ତାଙ୍କର ଶାନ୍ତି ଫେରିଆସିବ, ଏବଂ ଏଇ ଯେଉଁ ମାଲି ମକଦ୍ଦମା କେସ୍ ଏଫଆଇଆର ଆର କିଛି ଅର୍ଥ ରହିବ ନାହିଁ।